ଏଗାର ତାରିଖରୁ ଭଦ୍ରକ ଶହୀଦ ସ୍ମୃତି ଭବନ ପରିସରରେ ସପ୍ତାହବ୍ୟାପୀ ଚାଲିଥିବା ଭଦ୍ରକୀୟ ଅସ୍ମିତାର ପ୍ରତୀକ ଓ ଜିଲ୍ଲା ମହୋତ୍ସବର ଆଦ୍ୟ ସୌରଭ ତ୍ୟାଗଭୂମି ମହୋତ୍ସବ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏଥିନିମନ୍ତେ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନୀ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା। ବିଭିନ୍ନ ବୌଦ୍ଧିକ ଓ ମହନୀୟ ସାଂସ୍କୃତିକ ସମାରୋହରେ ଦୈନିକ ସନ୍ଧ୍ୟାରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇ ଆସୁଥିବା ବେଳେ ଆଜିର ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ, ବିଧାୟକ ବିଷ୍ଣୁ ସେଠୀ, ସାଂସଦ ମଞ୍ଜୁଲତା ମଣ୍ଡଳ, ଆଇନଜୀବୀ ତୁଷାରକାନ୍ତ ମହାନ୍ତି, ଡାକ୍ତର ପ୍ରଭାସ ମହାନ୍ତି ଯୋଗ ଦେଇଥିଲେ। ଉଦ୍ଘାଟନୀ ଅବସରରେ ଯୋଗଦାନ ପୂର୍ବକ ରକ୍ତତୀର୍ଥ ଇରାମ ଓ ଶହୀଦ ପୀଠ ଲୁଣିଆରୁ ଆସିଥିବା ଶହୀଦ ସ୍ମାରକୀ ଶ୍ମଶାନକୁ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ତ୍ୟାଗଭୂମି ପକ୍ଷରୁ ପ୍ରକାଶିତ ଜାତୀୟବାଦୀ କବିତା ବିଶେଷାଙ୍କ ଓ ତ୍ୟାଗଭୂମି ଦସ୍ତାବିଜ ଲୋକାର୍ପିତ ହୋଇଥିଲା। ଆଜିର ଏହି ଉଦ୍ଯାପନୀ ଉତ୍ସବରେ ଜିଲ୍ଲାର ବହୁ ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ଓ ଛାତ୍ରଛାତ୍ରୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିଲେ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।